हाय हेलो दोस्तों मुँह कंटिया आपन मान कंटिया आपन मान कंटिया स्वागत जनावि आशारा आलोक आउ एक कारवार एपिसोड को तो साकरे पूर्व चालन टी राखी दबा आम मुख्य सफलपति हाँ सही चलवा जोरदार ताली दे कई तो ना ताली मार विषय तो आपण मैंने सब जानते हैं मुझे कौन बाल्टा कहनी आई गोटे पद नाल पीपुल कम फर नाल प्लेस आउजन मिस्टर आनिमल बेहरा আমি তো মুখ্য বিচার নাটি ইয়ে তো লে জনে নাড়ুয়া ব্যক্তিত্ব অধিকারী হলে এবে যে আসছেন সে হচ্ছেন একাধারে মদুয়া পঞ্জড়িয়া আউ লন্ডিয়া বাজি মানুষটি কি ঝুল কম ভারুয়া দাস বাড়াও ভালো তো চাকনা রেডি তো এই আসছ না আগে যাই সিটে গানটা থুই দিও তো ঠিক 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 রুয়া টেল চেক করতে বম বম করে সার কো বান্ধি রইল ନା ସାର୍ କିଛି ନାହିଁ ଆପଣ ଗାଡ଼ି ଧୋଇପାରନ୍ତି ଠିକ୍ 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 ପୁରା ଧରିକି ହଁ ବେରା ଭଲ ତ ଆରି ଭାରି ଆରି ଭାଲ ଭାରି ସୋ ଷ୍ଟାର୍ଟ କରୁନ ଆଜି କାଇଁ ତମେ କରୁନ ମତେ ଭାରି ନିଶା କରିଦିଅ ଟିକେ ଖଟକେ ଉପର ନା ଖଟକେ ନିଜେ ବାଧ୍ୟ ଲୋକଟା ଇଏ ଖାଲି ବେଦ କଥା କହୁଛ ବାଧ୍ୟ ଲୋକ ମୁଁ ନା ଭାଡ଼ୁଆ ଲୋକ ତମେ ହଉ ହଉ ମୁଁ ଭାଡ଼ୁଆ ଲୋକ କ'ଣ ଗାଡ଼ି ହେଇଗଲା କିନ୍ତୁ ସୋ ତୁମେ ଷ୍ଟାର୍ଟ କରିବ ତ ଏଠୁ କ'ଣ ଇଏ କରିବ ସିଏ କରିବ ଇଏ କରିବ ସିଏ କରିବ ଯିଏ ବଡ଼ ଯାହାର ବଡ଼ ସିଏ ଷ୍ଟାର୍ଟ କରିବ ହଁ ଠିକ୍ ଠିକ୍ ବେରାଉ ତମ କଥା କହିଗଲା କଥାର ଅଛି ମଣିଷ ସମର ଦାସ ହେଲେ ମୁଁ କହିବି ଏଠି ମଣିଷ ନିଶା ଦାସ ଆରେ କ'ଣ ନାତ ଅଛି ବୋଲି ଯାହା ପାଇଲେ ସେ କହିବ କ'ଣ ମୁଁ ନାଁ ଲାଗୁନି କି ନିଶା ଗାଁରେ ଜଣିଦେଲଣି ମୁଁ ମାଆଟା କହୁଛି ମୋ ପଇସାରେ ନା ତମ ବାପା ପଇସାରେ ମୁଁ ଆର୍ ତମେ ବୁଝିପାରୁନ ଭାଡ଼ ଆଉ ଆରେ ସେ କଥାଟି ପଡ଼ିନି ଏଟା ସ୍କ୍ରିପ୍ଟରେ ଅଛି ତମକୁ କୁହାଯାଉନି ହଁ ଠିକ୍ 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 ମାଲଟି ହଉ ଓହୋ ଆ ଟିକେ ଚୁପ୍ ରୁହ ଆଗେ ସୋଡ଼ା ଟିକେ ଷ୍ଟାର୍ଟ କରିଦବା ଖାଲି ତ ୱାଟର ଆଉ ଦର୍ଶକ ବନ୍ଧୁ କଥାର ଅଛି ବାହାଘର ନୁହେଁ ପିଲା ଖେଳ ବାପ ଘର ନୁହେଁ ଶାଶୁ ବାପ ଘର ଆଉ ଶାଶୁ ଘର ଭିତରେ ଗିରି ଗିରି ଏଇ ବୁଲପାତିଟା ପ୍ରେତାତ୍ମା ଆଜି ଆମର ଏଇ ଷ୍ଟେଜ୍ରେ ଅଛନ୍ତି ତ ଡେରି ନକରି ତାଙ୍କୁ ସମସ୍ତେ ଡାକିଦେବା ତାଙ୍କୁ ମଧ୍ୟ ଡାକିଦେବା ତ ହଁ ଠିକ୍ ଠିକ୍ ଡାକିଦିଅ ଡାକି ଥିବା ଯେ ସେ ତାଙ୍କ ବୈବାହିକ ଜୀବନରେ ତାଙ୍କର କ'ଣ ଝଡ଼ ଫଡ଼ ଉଠିଛି ସେଟା ସବୁ ଟିକେ ଆଲୋଚନା କରିବା ପଳା ପୁଣି ମାର୍ଚ୍ଚ ମାସରେ ଖରା ଦିନରେ ଝଡ଼ ଉଠିଲା କେମିତି ସେଇଟା ମୋତେ କୁହ ତମେ ଜାଣିକି ଟ୍ରେନ୍ ଚଢ଼ିବା ବାପା କାମରେ ଘର ପାଖା ଘର ନାମ ବାଡ଼ ବାବୁ ବୟସ ପଚାରନି ବାପା ତାସ୍ ଖେଳୁଛନ୍ତି ଘର ବାତରେ ଭାଙ୍ଗିଗଲା ବାଡ଼ ଅଛି ଇଏ ତ ପତି ଆଉ ଇଏ ପତ୍ନୀ ଆ ସେ ଦୁଇ ଜଣ କିଏ ଇଏ ବାଡ଼ ବାବୁ ଇଏ ବୋତଲ ଉଣେଇଲା ବେଳେ ଦେଖାଉଛନ୍ତି ହଁ ଠିକ୍ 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 ସାର୍ ମୁଁ ଜୁହାର ଭାଇ ଆନିମଲ ବାବୁ କାଳିଆ ବୁଦାଟା ସାର୍ ମୋ ପୁଅର ଭାଇ ଇଏ ଆଙ୍କ ଦୁଇ ଜଣଙ୍କ ଲିଷ୍ଟ ତ କାହିଁ ଆମ ପାଖକୁ ଆସିନି ନାଇଁ ନାଇଁ ସାର୍ ଆମେ ବଜାରରେ ବସିଥିଲୁ ଖରାରେ ଟିକେ ପୋଡ଼ାପୋଡ଼ି ଗଲା ତ ଆମେ ଶହେ ଶହେ ନେଇକି ଭିତରକୁ ପଳେଇ ଆସିନୁ ବେଶୀ ବୋନ୍ ଟିକେ ଖାଇନୁ ବେଶୀ ଆରେ ବେରା ଆଉ ଏସି ଏଠି କେଉଁଦିନ ଲାଗିଲା ଟିମ୍ ଲୋକ ମାନିଲା ସାର୍ ମାନିଦେଲେ ଆଚ୍ଛା ମା କିଏ କ'ଣ ଆରେ ମା କହିଲା ଦେଖି ବାହାଘରକୁ କେତେ ବର୍ଷ ପଡ଼ିଲା ବର୍ଷ ଆରେ ମାସ କଥା କୁହ ସାତ ପୁରୀକି ଆଠ ବସିଛି ଜଷ୍ଟ ସାତ ମାସ ଆଠ ମାସ ହେଇଛି ଏତେ ଜଲ୍ଦି ଲାଗିଲା ଭାଇ ଭାଇ ମୋବାଇଲଟା ଭାଙ୍ଗିଗଲା ଆ ଟଙ୍କା ଟିକେ ଖର୍ଚ୍ଚ ହବ ଆଉ ସୁଟିଂ ଚାଲ ଆଜ୍ଞା ସରି କଥା ପଡ଼ିନି ତମ ଦୁଇ ଜଣ ବାହାଘର କଥା ପଡ଼ିଛି ଆଚ୍ଛା ମା ବାହାଘରଟା କ'ଣ ଲଭ୍ ଥିଲା ନା ରେ ଏତେ ନିଶା ଛାଡ଼ି ଦଉଛି ଆରେ ଇଏ ଚାଇନା ବାଲା ବର୍ଷ ଲେଖା ୱାରେଣ୍ଟି ଦଉଛନ୍ତି
ତମର ଏଇ ଛଅ ସାତ ମାସ ରହିଗଲା ଆ କି ମାଳି ପ୍ରେମ କି ଆଚ୍ଛା କହିଲ ବାବା ପ୍ରେମଟା କେମିତି ହେଇଥିଲା ଆରେ ତାକୁ କହିଲା କଣ କହୁଛ ମତେ କହିଲା ବଜନ କରିଆ ମୁଁ କଣ ନିଆଁରେ ଉଠେଇଦେଲି ଠିକ ଠିକ ଓହୋ କି ଠିକ ଠିକ ଆରେ କାଠ ଟା ଲାଗୁଥିଲା ସମସ୍ତେ କଣ କହିଦେବି ସେଇଦେବି ଠିକ ତାହେଲେ କିଛି ଦୋଷ ନାହିଁ ମୁଁ ଆଣିପାରିବି ନା ବସି ପଡ଼ୁଛି ଆରେ ଅନ୍ନଟା କେମିତି ପାଇଲ କୁହ ମୁଁ ଜଣେ ଦିନ ମଜୁରିଆ ଦିନି ଆଉ ଏବେ କଣ ରାଷ୍ଟ୍ରପତି ହେଇଗଲ ନା ନା ମୁଁ ଏବେ ଖାସି କରୁଛି ପୂର୍ବରୁ ଦିନ ମଜୁରିଆ ଯିବି ଖାସି ମୁଣ୍ଡରା ଚାଖା ଭାଇ କଥା ଏମଏଲଏ ଉଠିଥାନ୍ତି କି ଏମପିରେ ଉଠିଥାନ୍ତି ଏ ମାଇକିନା କଣ ପଡ଼େଇଦେଲା ତୋ ବାବୁ ବୁଝିପାରୁଛି ରାତି ଧରି ଗୋଟେ ଆଇ ଦୁଃଖ ମତା ଦିସ୍ ଇଜ୍ ମାଇ ବ୍ରୋ ମତେ କଣ ଏମିତି କହୁଛ ମୁଁ ତମର କଣ କରିନି ସାର୍ ଖାସି କାଟିଲା ଭଳିଆ ତୋ ବେକଟାକୁ ଯେତିକି ନ କାଟିଛି ଖାଲି ବାହାରକୁ ଚାରିଟି କଣ ଅଛି ଇଏ ତା କଥା ଦେଖିକି ସିଏ ଏମିତି ଗଲାଣି ଭାଇ ଆଉ ସେ ସିକ୍ୟୁରିଟି ଡାକ ନା ବାଳ ସେ ସିକ୍ୟୁରିଟି ବନ୍ଧୁବର ଉଳିଦେବ ନା ମୋର ଏଇଟା ଡାକୁ ତାମାନେ କଣ ବନ୍ଧୁବର ଉଳୁ ନାହିଁ ପାଞ୍ଚ ସାତ ବର୍ଷ ପୂର୍ବରୁ ଥିଲା ଏବେ ଅଛି କି ନାହିଁ କହିପାରିବି କୁହ କୁହ ତମ ଲଭଟା କେମିତି ହେଇଥିଲା କୁହ ବେଶୀ ଗୋଟେ ଛୋଡ଼ିବ ଜଣେ ଦିନ ବଜେଟ ଆଇ ମିନ୍ ଆମେ ଦି ଜଣ ଗୋଟିଏ ଟ୍ରକରେ ଗୋଟିଏ ବିଲକୁ ଧାନ କାଟିବାକୁ ଯାଉ ଆଉ ସେଇଟା ହିଁ ଆମର ପ୍ରଥମ ଦେଖା ଆଉ ସେଇଠି ଧାନ କାଟୁ କାଟୁ ଆମର ହେଲା ସେକେଣ୍ଡ ଦେଖା ଆଉ ସେଇଠି ମୁଁ ତିନିବା ପ୍ରେମରେ ପଡ଼ିଥିଲି ଖାଲି କଣ ସେତିକି ଗୋଟିଏ ବର ଗଛ ମୂଳରୁ ଆଉ ଗୋଟେ ବୋତଲରୁ ଆମେ ଦୁଇ ଜଣ ହାଣ୍ଡିଆ ପିଆ ପିଇ ହଉ ସବୁ ତମ କାଟା ଲୋକ ଠିକ ଠିକ ଆଉ ପିଇ ଦେଇକି ଗଡା ଗଡି ହେଲା ପରେ କେତେବେଳେ ମୁଁ ତାକୁ କରିଦେଲି ମୁଁ ବି ଜାଣିପାରିଲି କରିଦେଲ ଜାଣିପାରିଲ ବେହାଉ ଘୋର କରିଛୁ ବାର ହାତ ଖଣ୍ଡ ବୁଲିବ ଆରେ ସେଟା ଟୁରଲ ତମେ ଇଆଡ଼େ ସିଆଡ଼େ କଥା ହଉଛ କି ମୁଁ ବାବୁଣୀ ସେ ବାବୁଦନେ ଦିସ୍ ଇଜ୍ ମାଇ ବ୍ରୋ ବାହାଘର ପରେ ଆଜ୍ଞା ମୁଁ ଗୋଟେ ଚଢେଇ ମାଗିଲି ହେଲେ ଇଏ ମତେ କହିଲେ ଚଢେଇ ବାହାଘର ନା ଖାଲି ଜନ୍ମ ତାର ଆଣିକି ଦେଇଦେବି ଆପଣଙ୍କ ଭଳିଆ ମୁଁ ବି ସେଇ କଥା ଭାବିଥିଲି ଆଉ ମୁଁ ତାଙ୍କୁ କହିଥିଲି ମତେ 120ଟା ତାରା ଆଉ ତିନି ବା ଜହ୍ନ ଆଣିକି ଦିଅ ସିଏ କହିଲେ ଦିନରେ କଣ ଜହ୍ନ ଆସେ ନା ତାର ଆସେ ଆଜ୍ଞା ସେଦିନ ରାତି ଆଉ ହଉନି ଖାଲି ଦିନ ପିଲାଟି ହୃଷ୍ଟପୃଷ୍ଟ ଲୋକଟି ମିଶିଲେ କେମିତି ଧାନ କିଆରି ଡେଞ୍ଜରସ୍ ଜାଗା ଭେରି ଡେଞ୍ଜରସ୍ ଜାଗା ଆମର ଏବେ ଯୋଉଟା ଚାଲୁନି ତାର କହିଲେନି ଆଉ ପୁରୁଣା ଧାନ କିଆରି ଦେଲା ନା କେତେ ଖେଳ ବୁଝୁନ ଆଉ ସାହୁ ଆପଣ ଲୋକଙ୍କ ପାଇଁ ଆଉ ଏଇ ଭଳିଆ ଲୋକଙ୍କ ପାଇଁ ଏଭଳିଆ ପିଲା ପାଇଁ ଓଡ଼ିଆ ବର୍ଣ୍ଣନା ଗୋଟେ ଅକ୍ଷର ଅଛି ଭାରି ନା ପୁରୁଣା ହେଲାଣି ଆଉ ହଁ ଆଉ ଇଂରାଜୀ ବର୍ଣ୍ଣନାଳର ଗୋଟେ ଅକ୍ଷର ଅଛି କେଉଁ ତାକୁ ଯୋଡ଼ ଏସା ହଉଛି ସେଇଟା ତମ ଦିନ ଅସୁବିଧା ମୋର ଇଚ୍ଛା ତାଙ୍କ କଥା କ'ଣ ସବୁବେଳେ ଶୁଣିଛ ତାଙ୍କ କଥା କଥା ମୋ କଥା କ'ଣ ଅସୁବିଧା ଦିନର କଥା ଶୁଣ ସେଦିନ ଥିଲା ରବିବାର ଘରକୁ ଯାଇ ଦେଖେ ତ ଡାଲି ହେଇଥିଲା
ତଥାପି ଆଖି ଲୁହ କାଖରେ ଚାକିକି ଖାଇବା କତିରେ ମୁଁ ବସିବି। ଏପଟେ ଚିକେନ୍ ନାହିଁ ବୋଲି ଦୁଃଖ, ସେପଟେ ପାଣିଆ ଡାଲିକି ଚାଖ। ସେତେବେଳକୁ ଏ ମାଇକିନା କହୁଛି, ଖାଇବ ଦିଆ ଖାଅ ନହେଲେ ମୋତେ ଫୁଣି ବଗାଇଲାଣି ମୁଁ ଖାଇଲେନି। ଦୁଃଖ ପ୍ରେସର ଏତେ ଥିଲା କି ଡେରି ଗୋଟେ ବଜେଇ ତାପରେ ତ ଦୁନିଆ ବଦଳିଗଲା। ଆଉ ଭାଇ ମୁଁ ଯାଇକି ଟିକେ ଅଣ୍ଡାରିଆ ଜାଗା ଦେଇକିନା ମୁତୁଛି, ତା ଭାଇ ପୁରା କଳା ଜରି ପୁରେଇ ଦେଇକିନା ନାତି ନେଇଗଲା। ତା ମାନେ ତମ ଶ୍ୱଶୁର ଘରୁ ପାଇଛ? ପାଇଛି ଭାଇ, ବହୁତ ଥର ମୁଁ ପାଇଛି। ଆଉ ଲୋକମାନଙ୍କରେ କ'ଣ ମିଛ କଥା କହିବି, ବହୁତ ଥର ବି ମୁଁ ନେଇଛି। କେତେବେଳେ ବାଇକ୍ରୁ ଟେକି ନେଇକିନା ଦେଇଛନ୍ତି, କେତେବେଳେ ଘରକୁ ଡାକିକିନା ଦେଇଛନ୍ତି, ସବୁବେଳେ ମୁଁ ଖାଲି ନେଇଛି ଭାଇ ନେଇଛି। ତୁ ତ ଆମେ ମଣିଷ ନୁହେଁ, ଏତେ ନେଇକି ବଞ୍ଚିଛୁ ମାନେ ତୁ ଭଗବାନ। ବାରିକ ନା ସରଗରିଆ କି ଭାରୁଆ ଲୋକ କି ତମେ? ମୁଁ ବିଷ୍ଣୁ କଥା କହୁଛି। ହଁ ହଁ ଠିକ ଠିକ। ଥରେ ତ ଭାଇ ମରିବାର 10 ସେକେଣ୍ଡ ପୂର୍ବରୁ ପୋଲିସ ଭାଇମାନେ ପହଞ୍ଚିଗଲେ ବୋଲି ବଞ୍ଚିକି ଫେରିଲି, ନହେଲେ ସେ ପାହାଡ଼ତରୁ ପେଲିକି ମୋତେ ମାରିଦେଇଥାନ୍ତି। ତ ପାହାଡ଼ତରୁ ପେଲି ଦେଇଥାନ୍ତେ, ମୋତେ ତ ବିଛୁଆତି ଲଗେଇଦେଲେ ଯେ ମୋର ଫୁଲିଗଲା। ଦର୍ଶକ ବନ୍ଧୁ ଜଣାପଡ଼ୁଛି ଏ ପିଲାର ବହୁତ ଗଳୁଦୋଷ ରହୁଛି, ଆଉ କେଉଁ କ'ଣ ଆଉ କ'ଣ କ'ଣ ଗଳୁଦୋଷ ରହୁଛି ଦାସବାବୁ ଓ ବାଡ଼ବାବୁ ଇଏ କ'ଣ କ'ଣ ସବୁ ରହୁଛି ଗଳୁଦୋଷ, ଆମେ ଟିକେ ବ୍ରେକ୍ ପରେ ଦେଖିବା ନା କ'ଣ କହୁଛ। ଏବେ ବା ବ୍ରେକ୍ ନେଇଥିଲ ଉନି କ'ଣ ବ୍ରେକ୍ ଜୋର ନାଗିଲାଣି, ଛାଡ଼ିଦେବ ଟିକେ ଗୋଟେ ମିନିଟ ଆଡ଼ୁଆ ବାବୁଙ୍କ ଅନୁରୋଧ ରକ୍ଷା କରିକି ପେଣ୍ଟରେ ମୁତି ସାରିଲା ପରେ ସବୁ ଡେକିଂ ଷ୍ଟାର୍ଟ ହେଇଛି। ଆଉ ଆଚ୍ଛା ମା, ଏମାନେ ଗୋଟେ ଅକାଳ କୁଷ୍ମାଣକୁ ଛାଡ଼ି ଦେଇଛ ଠିକ କରିଛ, ଆଉ କିଛି କାରଣ ଥିଲା ଯୋଉଟାକି ତମେ କହିବାକୁ ଚାହୁଁଛ? ବାହାଘର ସାତରେ ଆଠ ବସିଲା ଭିତରେ ସେ ମୋତେ ଖଣ୍ଡିଏ ଶାଢ଼ୀ ଦେଇଛି, ସେଥିପାଇଁ ମୁଁ କଣ କହିଥା ତୁ ତୁ ସାରିନି, ମୁଁ ଆଉ ଲୁଙ୍ଗି ପିନ୍ଧି ଆସିଛି, ମୋର ପଇସା ନାହିଁ ବୋଲି ମୋତେ ପାରୁ ଟିକେ ଖାଇପାରୁନି, ସର ପଇସା ନାହିଁ ବୋଲି ପାରୁ ଟିକେ ଖାଇପାରୁନି, ସର କଟିଂ ଟିକେ ବାନ୍ଧିନି, ସର ମୁଁ ଆଣିଦେବି କି। ଆଚ୍ଛା ମା, ଇଏ ଆଉ କିଛି କୋଉ ଫୋନ ଯୋଗୁଁ ତମେ ତାକୁ ଅଙ୍କଲ? ନା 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 ଭାଇ ଭାଇ ଭାଇ, ଆରେ ମୁଁ ଥାଉ ତ ଥାଇ ଯେ ଇଏ ଗୋଟେ କୋରିଆ ଝିଅକୁ ନେଇକି କୋଉ ଟୋୟ ଯିବ? ଆରେ କୋରିଆ ନୁହେଁ ରଷିଆ। ଛା ଘରେ ଗୋଟେ ମାଇକିନା ଥାଉ ଥାଉ, ତୁ ରଷିଆନ ନେତା ହେ ଟେଷ୍ଟ କରୁଥା ହେ, ଆଉ ଆମେ ଏଠି 80 ବର୍ଷ ହେଲା ମରା ଥା ହେ। ଟକ ସମ୍ଭାଳି ପାରିନି ତ ତୁ ଟକାଳିଆ, ଦିସ୍ ଇଜ୍ ମାଇ ରୁ। ଆଉ ତୋର ପାଠ ଅଛି ତୋର ମେସିନ ମେସିନ ଭଲ ହୁଅନ୍ତା ଏଇଟା ହେଉଛି ଠିକ୍ ସୁଯୋଗ, ଏଇ ଟାଇମ୍ରେ ମୁଁ ରଷିଆନ ଗୋଟେ ଦିଦାନ କରିଦେଉଛି, ଟୋଟାଲ୍ କେସ୍ ମୋର, ଆଉ ମାଇକିନା ପୁରା କିଡ଼ା ଖାଇବ ଆଉ ଜିଅନ୍ତା ରଷିଆନ କିଏ ନବ ଏମିତି କେସ୍ଟା ଟୋଟାଲି ମୋ ସପୋର୍ଟ ନା ସାହୁ, ରଷିଆନ ଦେଉଛି ଟଙ୍କା ଖେଳଟା ଚେଞ୍ଜ କରିଦେବା, ଚେଞ୍ଜ କରିଦେବା। ଆରେ ଆମ ଫାଷ୍ଟ ହବ କହୁଛୁ, ସିଏ ଟଙ୍କା କିଛି ଭୁଲ କରିପାରିବନି, ଝିଅର ସବୁ ଏ ଇଏ ଛଡ ଭଳିଆ ଟଙ୍କା ଭଲ ପିଲା ଭଲ ପିଲା ଯାର ତ ଏହାର ଅଛି ଠିକ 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 ଆଶାଉ ଚାଲ ଆସିକି ଠିକ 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 ଠିକ। ଆରେ ବେରା ମୋର କ'ଣ ଦୋଷ, ତମେ ଯାହା ସ୍ପିଡ଼ରେ ଦେଖିଛ ନା ଆଉ ତମକୁ ଖାଲି ଓଡ଼ିଆରେ ଖ ଇଂଲିଶରେ କ୍ୟୁ ଦରକାର ମୋତେ? ମୁଁ ଜାଣିଗଲି ତମେ ଗପ୍ତ ଗୋଟେ ସବୁ ରଖିବା ପାଗଳ। ନା ନା ମା, ରେଟ୍ଟା ସିନା ଅଧିକ, କ୍ୱାଲିଟି ଚୋଖ ଏଠି ସବୁ ସବୁଠୁ ଗୋଟେ ରସିଆନ ପାଗଳ, ହେଲେ ମୁଁ କାହାକୁ କହିନି, ମୁଁ କାହିଁକି ରସିଆନ ଜନ୍ମ ହେଲି ଯେ ସିକ୍ୟୁରିଟି କ'ଣ ରଖିଛନ୍ତି? ଗୁଡ୍ କ୍ୱେଶ୍ଚିନ୍, କାରଣ ମୁଁ ଏତେ କେସ୍ ଭାଙ୍ଗିଲିଣି ଗଡ଼ିଲିଣି ଯେ କିଏ କେଉଁ ରାଗରେ ଥିବ ମୋତେ ଜଲ୍ଦି ଦେବ, ମୁଁ ସେଇଟା ଭାବି ଭାବି ତ ମୁଁ ଗାଣ୍ଡି ଫାଟି ଯାଉଛି ଆଉ ସେଥିପାଇଁ ପୁରା। ସାର୍ ବନ୍ଧ କରେ ଗୋଳି ନାହିଁ, ପକେଟ୍ରେ ପଇସା ନାହିଁ, କ'ଣ ବାଳ କଥାରେ ଦାମ ନାହିଁ, ଆଠ 15 ଦେଲେ ଆସ୍କା ପଠେ ଟିକେ ମାରିକି ଘରକୁ ଯାଆନ୍ତି। ଫୋନ୍ ପେ ଫୋନ୍ ପେ ଫୋନ୍ ପେ କରିଦେବି, ଆଗ ଥର ଏଇଆ କହିକି ଗାଣ୍ଡିଟା ବାଧେଇଥିଲ ବନ୍ଧୁ। ସମୟ ଘନେଇ ଆସିଲାଣି ବା ସରି ସରି ଆସିଲାଣି, ସେପଟେ ମଦ କାଉଣ୍ଟର୍ ବନ୍ଦ ହେଇଯିବ, ଯିବାକୁ ପଡ଼ିବ ସେମିତି, ତେଣୁ କାର୍ଯ୍ୟକ୍ରମ ଟିକେ ସାରିଦେବା।
ମାନେ ଟିକେ ପିଇପାରିବନି ନା କଥା ହେଇଛି ଭେରି ସିମ୍ପୁଲ ମୁଁ ଏଇଥର ଇଲେକ୍ସନରେ ମୁଁ କହିଲି ବିଜେଡି ଏ କଥା ବିଜେପି ସାର୍ ତ ଏଇ ବାଳ କଥା ପାଇଥା ଦେଲୁ ମାନେ ପାରୁ ମାଦେଇଛନ୍ତି ନା କଣ ମତେ ଭଲ ସେ ଇଲେକ୍ସନ ର କଣ ହେଇଥିଲା ଟିକେ କହିବ ସାରେ ସିଏ କହିଲେ 700 ଦେବେ ଆଉ ମୋ ଲୋକ କହିଲେ 1250 ଦେବେ ଖାସି ମୁଣ୍ଡ ଦେବେ ବିଜେଡି ଲୋକ ଅନ୍ୟାୟ କରୁଛନ୍ତି ସାମାନ୍ୟ ଖାସି ମୁଣ୍ଡ ଟିକେ ପାଇଁ ସିନ୍ଦାଳି ମାଇବ ମୋର କଣ ମୋ ଭଉଣୀ ସିନ୍ଦାଳି କହିଲି ଭାଇ ଆରେ ଇଏ ଦାସ ବାବୁ ହେ ଇଏ କଣ ଏରା ତ ସେତେବେଳେ ଥିଲେ ଦେଢ ଘଣ୍ଟା ହେଲା ବସିଥିଲେ ଇଏ କଣ ଏଇ ଲାଷ୍ଟ ମାନେ ଭଡ଼ ଭଡ଼ଉଛନ୍ତି ଯେତେବେଳେ ଯାହା ସିନ୍ ପଡ଼ିବ ନା ଆଉ ତମେ କହିଲେ କ'ଣ ସିଏ ଠିକ ଆମେ ଆଜି ଏ 9th ତରଙ୍ଗ ସିନେମା 2018 ଟିକେ ଗାନ୍ଧିଜୀକୁ ସ୍ମରଣ କରିବା ଆଉ ଗୋଟେ ଅହିଂସା ଉପାୟ ଅବଲମ୍ବନ କରିକି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ କେତେଟି ଆମେ ହ୍ୟାଣ୍ଡେଲ୍ କରିବା ଠିକ୍ ଅଛି ଆଉ ଦେଖ ତେଣୁ ମୁଁ କହିଦେଉଛି କେହି ପାଟିତୁଣ୍ଡ କରିବନି ରାଞ୍ଜନ ତାହା ଛାଡ଼ପତ୍ର କେସ୍ ଓଡ଼ିଶାର ନିଶା ପାଇଁ ଠିକ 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 ନା ସେଇଥିପାଇଁ ମୁଁ ଚାହୁଁଛି ଖାସ୍ ସେଇଥିପାଇଁ ଚାହୁଁଛି ମାଝି ଆଉ ମୁଁ ଚାହୁଁଛି ନିଶାଟା ବନ୍ଦ କରି ଦିଅନ୍ତୁ ଆରେ ନା ନା ଭୁଲ ଭୁଲ ମୁଁ ସେ କଥାରେ ଏକ ମତ ଭୁଲ ଭୁଲ ସାର୍ ମୁଁ ଆପଣଙ୍କ କଥା ଏକ ମତ ଦିସ୍ ଇଜ୍ ମାଇ ଭୁଲ ଶୁଣ ତମ ଦୁଇ ଜଣଙ୍କର ମୁଁ ସବୁ ପ୍ରକାର କଠିନ ଆଉ ତରଙ୍ଗ କରିକି ଶୁଣି ଆଉ ଶୁଣିକି ଏଇ ନିଷ୍ପତ୍ତିରେ ଗୋଟେ ନିଷ୍ପତ୍ତିରେ ଗୋଟେ ଆସିଲି ଆମେ ଭାବିଲୁ ଆମ ପ୍ରେମକୁ ତମେ ସତ କରିବ ଆମେ ଟିକେ ଟିଭିରେ ଆସିବା ପାଇଁ ନାଟକ କରୁଥିଲୁ ତମେ ଆମ ଜଣକୁ କରିବ ହେଇଟି ହେଇଟି ମାର ଏମାନଙ୍କୁ ଧରିକି ହ୍ୟାଲୋ ହାଇ ନମସ୍କାର ଆମେ ରାତି ପର୍ଯ୍ୟନ୍ତ ବହୁତ ମେହନତ କରିକି ଆପଣମାନଙ୍କୁ ଏମିତି ଭିଡିଓ ବନଉଛି ପ୍ଲିଜ୍ ଆପଣମାନେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆପଣ କିଛି କହିବେନି ଆମେ ନହେଲେ ହୁଳୁଳି ପକେଇବା ଲୋକ ଆମେ ହୁଳୁଳି ପକାଉ